ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କାଣ୍ଡଗଦା ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରୁ ଉଦ୍ଧାର ହେଲା ପୁରାତନ କୀର୍ତ୍ତିରାଜି। ଆଲୋଚନା ହେଉଛି ଏ କୀର୍ତ୍ତିରାଜି ଗଙ୍ଗବଶ ସମୟରେ ବୋଲି କୁହାଯାଉଛି। ବାସ୍ତବରେ ଏକ ଚକ୍ର ଉଦ୍ଧାର ହୋଇଛି, ଯେଉଁ ଚକ୍ର ଭିତରେ ମଧ୍ୟ ରହିଛନ୍ତି ଚକ୍ର ନାରାୟଣ ବା ଅର୍ଥାତ୍ ନାରାୟଣଙ୍କର ମଧ୍ୟ ପ୍ରତିଛବି ରହିଛି ଏବଂ ଚାରିପାର୍ଶ୍ୱରେ ରହିଛି ଚକ୍ର ଆକୃତିର କିଛି ସଦୃଶ। ଇଏ ବାସ୍ତବରେ ଏଇଟିକେ ଜଣାପଡ଼ିଲା ଯେତେବେଳେ ଇଣ୍ଟାକର ଓଡ଼ିଶାର ଅଧିକାରୀମାନେ ମଧ୍ୟ ଆସିକି ଅନୁଧ୍ୟାନ କରୁଥିଲେ, ଯାହା ଆଲୋଚନା ମଧ୍ୟ ହେଉଛି ଦୀପକ ନାୟକ ଯେ ସମ୍ପୃକ୍ତ ଇଣ୍ଟାକର ଅଧିକାରୀମାନେ ମଧ୍ୟ ଆସିକି ଯେତେବେଳେ ରତ୍ନଚିରା ନଦୀରେ କୂଳେ କୂଳେ ଦେଖୁଥିଲେ ବାସ୍ତବରେ ପୁରାତନ କୀର୍ତ୍ତିରାଜି କ'ଣ ରହିଛି କି ନାହିଁ ସେ ସମ୍ପର୍କରେ ଖବର ପାଇବା ପରେ କାଣ୍ଡଗଦା ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ରହିଥିବା ଏହି ଚକ୍ର ନାରାୟଣ ବିଷୟରେ ମଧ୍ୟ ଦୀପକ ନାୟକଙ୍କୁ ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ଦୀପକ ନାୟକ ମଧ୍ୟ ଆସି ପହଞ୍ଚିଥିଲେ ସେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଚକ୍ର ନାରାୟଣଙ୍କୁ ମଧ୍ୟ କେଉଁଠି ନା କେଉଁଠି ସେ ଏହା ସ୍ପଷ୍ଟ କରିଛନ୍ତି। ଏହା ହେଉଛି ଗଙ୍ଗବଶ ସମୟର ମଧ୍ୟ ଏହା ଚକ୍ର ବୋଲିକି ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଦୀପକ ନାୟକ ମଧ୍ୟ ଅଛନ୍ତି ଯେ କି ଚିହ୍ନଟ କରିଛନ୍ତି ବାସ୍ତବରେ ଏହାକୁ ସଂରକ୍ଷିତ ରଖିବା ପାଇଁ ମଧ୍ୟ ଏ କଥା ମଧ୍ୟ ଗ୍ରାମବାସୀଙ୍କ ପାଖରେ ନିବେଦନ କରିଛନ୍ତି। ଆମେ ଯଦି ଦେଖିବାକୁ ଯିବା ଯେଉଁ ଚକ୍ର ନାରାୟଣ କଥା ଚର୍ଚ୍ଚା ହେଉଛି, ଯେଉଁ ପୁରାତନ କୀର୍ତ୍ତିରାଜି କଥା ଚର୍ଚ୍ଚା ହେଉଛି, ଇଏ କେବେକାର ଅମଳ ହୋଇଥାଇ ପାରେ ଏବଂ ଯେଉଁ ଚକ୍ର ନାରାୟଣ ସେଥିରେ ବାସ୍ତବରେ କ'ଣ କ'ଣ ସବୁ ଅଙ୍କା ରହିଛି, ସେ ପ୍ରତିଛବି କ'ଣ ରହିଥାଇ ପାରେ? ଦେଖନ୍ତୁ, ଏକ୍ଜାକ୍ଟଲି ତ କେବେକାର କହିହେବନି, କିନ୍ତୁ ଏଇ ଟାଇପ୍ର ମୁଁ ଅନ୍ୟ ଦୁଇଟି ଜାଗାରେ ଦେଖିଛି, ଯେଉଁଟାକି ଆମର ସେଇ ଲେଟ୍ ସୋମବଂଶୀ ନହେଲେ ୟାର୍ଲି ଗଙ୍ଗ ସମୟ ବୋଲି କୁହାଯାଉଛି। ଗୋଟେ ମୁଁ ଦେଖିଥିଲି ପ୍ରଥମ ଗଣେଶ୍ୱରପୁର କଟକରେ ପଞ୍ଚୁ ପାଣ୍ଡବ ମନ୍ଦିର, ସେଠି ଗୋଟେ ଏହି ପ୍ରକାର ଗୋଟେ କଳାକୃତି ରହିଛି। ଆଉ ଗୋଟେ ହେଲା ମାଧବ ମନ୍ଦିର, ନିଆଳି ମାଧବ ଯେଉଁଟା, ସେଠି ବି ଏହି ପ୍ରକାର କଳାକୃତି ରହିଛି, ଯେଉଁଟାକି ସେଇ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀ ଆଉ ମେ ବି ହେଇପାରେ ଯେ ଏକାଦଶ ଶତାବ୍ଦୀରୁ ହୋଇପାରେ ଯେ, ତ ନିଶ୍ଚିତ ଭାବରେ ଆମେ ଏଇଟା କହିପାରିବା ଏଇଟା 600-700 ବର୍ଷରୁ ପୁରାତନ ଅଧିକା। ଆଉ ଏଇଠି ଆପଣ ଦେଖିବେ ଗୋଟେ ଚକ୍ର ଭିତରେ ଧ୍ୟାନୀ ବିଷ୍ଣୁଙ୍କର ଗୋଟେ ମୂର୍ତ୍ତି ରହିଛି, ସେଇଟାକୁ ଚକ୍ରନାରାୟଣ କୁହାଯାଏ। ଏ ଚକ୍ରନାରାୟଣ ଯଦି ଆମେ ଦେଖିବା ଏଇଟା ସବୁ ମନ୍ଦିରର ଚୂଡ଼ା ଦେଶରେ ଥାଏ, ଯେଉଁଟା ଆମେ ଏବେ ନୀଳଚକ୍ର କନସେପ୍ଟ ଦେଖୁଛେ ଅଷ୍ଟଧାତୁରେ ପୁରୀରେ ତିଆରି ହେଇଛି, ସେଇ କନସେପ୍ଟର ଆଗରୁ ଯେତେବେଳେ ଷ୍ଟୋନ୍ରେ ତିଆରି ହେଉଥିଲା ତାକୁ ଚକ୍ରନାରାୟଣ କୁହାଯାଉଥିଲା। ତେବେ ଇଏ ଯେଉଁ ଚକ୍ରନାରାୟଣଙ୍କର ଯେଉଁ ନୀଳଚକ୍ର ପରିକା ଯେଉଁ ସଦୃଶ ଗୋଟିଏ ପଥର ଶିଳା ଠାବ ହୋଇଛି, ଏହା ପାଖାପାଖି ଯାହା କୁହାଯାଉଛି 25 କେଜି ଓଜନ, 1.5 ଫୁଟର ଉଚ୍ଚତା, ବାସ୍ତବରେ ଇଏ ଯେଉଁ ଚକ୍ରନାରାୟଣ ଅଛନ୍ତି ସେ ମଝିରେ କେଉଁ ମାନେ କେଉଁ ଚିତ୍ର ଅଙ୍କାଯାଇଛି, ଯେଉଁ ନାରାୟଣ ଅଛନ୍ତି କେଉଁ ହାତ କେମିତି କ'ଣ ରହିଛି, ଆକୃତିଟା କ'ଣ, ବାସ୍ତବରେ ଏକଥା ବି ଜାଣିବାର ଆବଶ୍ୟକ। ନାରାୟଣ ଆମେ ଦେଖୁଛେ ଯାହା ୟୁଜୁଆଲି ଯାହା ବିଷ୍ଣୁ ଆମେ ଦେଖୁଛେ ସେଇଟା ସେ ଶଙ୍ଖ ଚକ୍ର ଗଦାପଦ୍ମ ଧରିକି ଛିଡ଼ା ହେଇଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖିବେ ଗୋଟେ ଚକ୍ରର ମଧ୍ୟଭାଗରେ ସିଏ ଯେଉଁମାନେ ଠିକ୍ ମିଡିଲ୍ ପର୍ସନ୍ରେ ସିଏ ଅଛନ୍ତି ଧ୍ୟାନୀ ବିଷ୍ଣୁ, ତାଙ୍କର ଉପର ଦୁଇଟା ହାତରେ ଅଛି ଶଙ୍ଖ ଚକ୍ର ଆଉ ତଳ ଦୁଇଟା ହାତ ସେ ଯେଉଁ ଧ୍ୟାନ ମୁଦ୍ରାରେ ରହିଛି, ତ ସେ ଧ୍ୟାନ କରୁଛନ୍ତି। ତ ଆମେ ଯେମିତି ଜାଣିଛେ ଯେ ଚକ୍ରର କନସେପ୍ଟଟା ହେଉଛି ସେଇଟା ବହୁତ ମାନେ ୟାର୍ଲି ବିଷ୍ଣୁ ଇମେଜ୍ରେ ତାକୁ ଚକ୍ର ପୁରୁଷ କୁହାଯାଏ, ଯେତେ ଆପଣ ୟାର୍ଲି ବିଷ୍ଣୁ ଇମେଜ୍ ଯାହାକୁ ଆଦି ବିଷ୍ଣୁ ଇମେଜ୍ କୁହାଯାଏ ସେ ଆପଣ ଦେଖିବେ ଚକ୍ର ପୁରୁଷ ଗଦା ସ୍ତ୍ରୀ, ବୁଝିଲେ କି, ଚକ୍ର ପୁରୁଷ ଗଦା ସ୍ତ୍ରୀ, ଚକ୍ର ପୁରୁଷଙ୍କ ଆରାଧ୍ୟ ହେଉଛନ୍ତି କିଏ, ବିଷ୍ଣୁ ନିଜେ। ତ ଚକ୍ର ଯେତେବେଳେ ସେଇଟା ରିପ୍ରେଜେଣ୍ଟେସନ୍ ହେଇଛି ତା ମଝିରେ ବିଷ୍ଣୁଙ୍କୁ ସିଏ ସୂଚିତ କରାଯାଉଛି। ପୁରାତନ ଚକ୍ରନାରାୟଣଙ୍କର ଶିଳା ଠାବ କରାଗଲା, ଆପଣ ଯେତେବେଳେ ଆସି ଦେଖିଲେ ସେତେବେଳେ ଅବସ୍ଥା କେମିତି ଥିଲା ସେ ଶିଳାଟିର, ଏବେ ବର୍ତ୍ତମାନ କେମିତି କ'ଣ ପଦକ୍ଷେପ ନିଆଗଲା, କ'ଣ କେମିତି କ'ଣ ସଂରକ୍ଷିତ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି? ଦେଖନ୍ତୁ, ମୋ ବନ୍ଧୁ ବିକ୍ରମ ନାୟକ କାଲି ମୋତେ ଜଣେଇଲେ ଏ ବିଷୟରେ, ମୁଁ ଆସିଥିଲି ଏ ଯେଉଁ ଆପଣ ଯେମିତି କହିଲେ ରତ୍ନଚିରା ଭ୍ୟାଲିରେ ଆମେ ସବୁ ସର୍ଭେ କରୁଛୁ ଯାହା ବି ମାନେ ଆର୍କିଓଲୋଜିକାଲ ଇମେଜ୍ ରହୁଛି, ତ ସେ ପଲ୍ଲୀରେ ଗୋଟେ ବିଷ୍ଣୁ ମନ୍ଦିର ଅଛି ବହୁତ ପୁରାତନ ସେଇ ଗଙ୍ଗ ସମୟର, ତ ମୋତେ ବିକ୍ରମ ନାୟକ କହିଲେ ଯେ ଏଠି ଗୋଟେ ଏମିତି ବହୁତ ପୁରୁଣା ଚକ୍ର ଗୋଟେ ପଡ଼ିଛି, ତ ମୁଁ ଯେତେବେଳେ ଆସିକି ଦେଖିଲି ମୁଁ ଆଇଡେଣ୍ଟିଫାଏ କଲି ଯେ ଏଇଟା ଚକ୍ରନାରାୟଣ ଯେଉଁଟାକି ସେଇ ଗଙ୍ଗ ସମୟର ହୋଇପାରେ। ତ ମୁଁ ପ୍ରଥମେ ଗ୍ରାମବାସୀମାନଙ୍କୁ ଅନୁରୋଧ କଲି ଯେ ଏଇଟା କେମିତି ଭିତରେ ରଖିବେ, ଏଇଟା ବହୁତ ଇଏ ସେମାନେ ମୋତେ କିଛି ଜାଣିନଥିଲେ ଆ ବିଷୟରେ, ଆକ୍ଚୁଆଲି ପ୍ରଥମରୁ ବହୁତ ଦିନ ହେଲା ଅବହେଳିତ ହୋଇକି 100-100 ବର୍ଷ ଧରିକି ମନ୍ଦିର ବାହାରେ ପଡ଼ିଥିଲା, ସେ ଇଏ ତାପରେ ମନ୍ଦିର ବି ରିକନଷ୍ଟ୍ରକ୍ସନ୍ ହେଇଛି ନୂଆ ମନ୍ଦିର, ତ ସେ ବାହାରେ ପଡ଼ିଥିଲା। କାଲି ଯେତେବେଳେ ମୁଁ ତାକୁ ଅନୁରୋଧ କଲି, ତାପରେ କିଛି ମିଡ଼ିଆ ବି ଆପଣଙ୍କ ଚ୍ୟାନେଲ୍ରେ ବି ବାଜିଛି ଆଉ କିଛି ମିଡ଼ିଆରେ ବି ପ୍ରକାଶ ପାଇଛି, ତ ମୋତେ ଖୁସି ଲାଗିଲା ଯେ ସେମାନେ ଆଜି ତାକୁ ନେଇକି ଭିତରେ ରଖିଛନ୍ତି, ତ ସେଇଟା ଗୋଟେ ମୁଁ ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣେଇବି। ବାସ୍ତବରେ ଗ୍ରାମବାସୀମାନେ ସଂରକ୍ଷିତ କରିକି ରଖିବାର ଏହା ଆବଶ୍ୟକ ଥାଏ ନା ଏହାକୁ ମଧ୍ୟ, କାରଣ କାହିଁକି ଆମେ ଦେଖିଛେ ଯେଉଁ ଗୁଡ଼ାକ ପୁରାତନ କୀର୍ତ୍ତିରାଜି ଗୁଡ଼ିକ ସାମ୍ନାକୁ ଆସେ ତା ଷ୍ଟେଟ୍ ମ୍ୟୁଜିୟମ୍ ରଖାଯାଏ, ଅନେକ ମଧ୍ୟ କିଛି ଶିଖିବାର ମଧ୍ୟ ଏଥିରୁ ଆବଶ୍ୟକ ଥାଏ। ଇଏ ଆପଣ କ'ଣ ଡିମାଣ୍ଡ କରିବେ, ଇଏ ବାସ୍ତବରେ ଏଇ ମନ୍ଦିର ରହିଲେ ସୁରକ୍ଷିତ ହିସାବରେ ରହିପାରିବ ନା ନାହିଁ, ଏହାକୁ ମଧ୍ୟ ଷ୍ଟେଟ୍ ମଧ୍ୟ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ କଥା କହିବା ଅନେକ ଅଧିକାରୀମାନେ ଏହାକୁ ନେଇକି ତର୍ଜମା କରିବାର ଆବଶ୍ୟକ ରହିଥାଏ? ନାହିଁ, ତର୍ଜମା ପାଇଁ ସେମାନଙ୍କର ତ ପ୍ରଥମ ଡ୍ୟୁଟି ରହୁଛି ଯେ ସେମାନେ ଡକ୍ୟୁମେଣ୍ଟେସନ୍ କରିବା ଦରକାର, ଏଇଟା ବାହାରେ ପଡ଼ିଛି ବୋଲି କାହା ପାଖରେ ଥିଲା, କାହା ପାଖରେ ବି ନଥିଲା, ଏବେ ଯେହେତୁ ଆମେ ଡକ୍ୟୁମେଣ୍ଟେସନ୍ ଗୋଟେ କରୁଛୁ ତ ଆମେ ଜାଣିଲୁ, ତ ସେମାନେ ପ୍ରଥମେ ଆସି ଦେଖିବା ଦରକାର ଯେ ଆକ୍ଚୁଆଲି ଆମେ ଯେଉଁଟା ଇଏ କରୁ ସେଇଟା
ଲୋକଙ୍କ ସମୟରେ କ'ଣ ତାଙ୍କର ଅବଜରଭେସନ୍ ଦେବା ଦରକାର। ଯଦି ସେମାନେ ଭାବୁଛନ୍ତି ଯେ ଏଇଟା ପ୍ରକୃତରେ ଇମ୍ପୋର୍ଟାଣ୍ଟ, ସେମାନେ ମେ ବି ତାକୁ ମ୍ୟୁଜିୟମ୍କୁ ନେଇକି ତାକୁ ଇଏ କରିପାରନ୍ତି। କିନ୍ତୁ ପ୍ରଥମେ ହେଲା ଡକ୍ୟୁମେଣ୍ଟେସନ୍। ଏମିତି ବହୁତ କିଛିଟା ଯିଏ ରତ୍ନଚୂଡ଼ା ଭ୍ୟାଲିରେ ପଡ଼ି ରହିଛି। ଆପଣ ଦେଖିବେ ଯଦି ବିଜୟ ରାମଚନ୍ଦ୍ରପୁର ଦେଖନ୍ତୁ, ଆରଳ ଦେଖନ୍ତୁ, ନୂଆ ସୋମେଶ୍ୱରପୁର ଦେଖନ୍ତୁ, ଆପଣ ବହୁତ ଗୁଡ଼େ ବିଷ୍ଣୁମୂର୍ତ୍ତି ପାଇବେ, ବିଷ୍ଣୁମୂର୍ତ୍ତି ବିଷ୍ଣୁ ରିମେନ୍ସ ପାଇବେ। ନିଶ୍ଚିତ ଭାବରେ ଇଏ ଥିଲା ପ୍ରତିକ୍ରିୟା ହେଉଛି ଇଣ୍ଟାକର ଓଡ଼ିଶା ଶାଖା ପ୍ରକଳ୍ପ ସହାୟକ ଦୀପକ ନାୟକଙ୍କର ପ୍ରତିକ୍ରିୟା। ଯେଉଁ ରତ୍ନଚୂଡ଼ା ନଦୀ କୂଳେ କୂଳେ ରହିଛି, ଅନେକ ଲୁଚି ରହିଛି, ଅନେକ କୀର୍ତ୍ତିରାଜି, ସେଗୁଡ଼ିକ ସାମ୍ନାକୁ ଆସିବାର ଆବଶ୍ୟକ ରହିଥାଏ। ଅଧିକାରୀମାନେ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ରହିଥାଏ। ଏବଂ ଯେଉଁ ଚକ୍ର ନାରାୟଣଙ୍କର ଗୋଟେ ଶିଳା ଠାବ ହୋଇଛି ସେ ଜଗନ୍ନାଥ ମନ୍ଦିର ସାମ୍ନାରୁ, ଇଏ କିଭଳି ଭାବରେ ଆଗାମୀ ଦିନରେ ଏହାର ପୁରା ଆଇଡେଣ୍ଟିଫାଏ ହେବା ଦରକାର। କାରଣ କାହିଁକିନା ଦୀପକ ନାୟକ ପ୍ରତିକ୍ରିୟା ରଖିଛନ୍ତି, ଇଏ ଚକ୍ର ନାରାୟଣ ସ୍ପଷ୍ଟ ହୋଇଛି ମଧ୍ୟ ଚକ୍ର ଆକୃତିର, ଯେମିତି ଆମେ ଦେଖିଛେ ଜଗନ୍ନାଥ ମନ୍ଦିରରେ ଯେମିତି ଚୂଡ଼ାରେ ରହିଛି ନୀଳ ଚକ୍ର, ସେହି ସଦୃଶର ଗୋଟିଏ ଇଏ ଚକ୍ର। ତେବେ ଏହାକୁ ନେଇକି ମଧ୍ୟ ଗ୍ରାମବାସୀମାନେ ମଧ୍ୟ ଏହାକୁ ସଂରକ୍ଷିତ ଭାବରେ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ସ୍ଥାନ ଦେଇଛନ୍ତି। ଏବଂ ଏହାକୁ ଜାଣିବା ପରେ ମଧ୍ୟ ଦୀପକ ନାୟକ କେଉଁଠି ନା କେଉଁଠି ଖୁସି ବ୍ୟକ୍ତ ହୋଇଛନ୍ତି, ଏଥିପାଇଁ କାରଣ ପଡ଼ି ରହିଥିବା ମଧ୍ୟ ନଷ୍ଟ ହେଉଥିବା ଖରା ବର୍ଷା ନଷ୍ଟ ହେଉଥିବା ଚକ୍ର ନାରାୟଣଙ୍କ ଶିଳାକୁ ଏବେ ସଂରକ୍ଷିତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।